ଅଁଳା ହେଉଛି ଏକ ରାସାୟନିକ ତତ୍ତ୍ୱ ପଦାର୍ଥ, ଯୋଉଟାକି ବହୁତ ପୂର୍ବରୁ ମୁନିଋଷିମାନେ ତାକୁ ଉଦ୍ଭୁତ କରିଥିଲେ। ଚରକ ସଂହିତାରେ ଅଁଳାକୁ ଶିବଙ୍କର ପ୍ରତୀକ ରୂପ ସ୍ୱରୂପ ମନେ କରାଯାଇଛି। ଅଁଳାରେ ପ୍ରଚୁର ପରିମାଣରେ କ୍ୟାଲସିୟମ, ଲୌହ, ମାଙ୍ଗାନିଜ, ଖଣିଜ ପଦାର୍ଥ, ଭରପୁର ମିନେରାଲ୍ସ ବି ଭରପୁର ମାତ୍ରାରେ ରହିଛି, ଯାହାକୁ ନିୟମିତ ସେବନ କଲେ ଆଖିର କୌଣସି ସମସ୍ୟା ରହେ ନାହିଁ। ଦୂରଦୃଷ୍ଟି, ଆଖିର କଳାପଣ, ଆଖି ତଳ କଳା ଏବଂ ଆଖିର ମୋତିଆ ବିନ୍ଦୁ ଏସବୁ ଦୂର ହୋଇଥାଏ। ତା ସହିତ କମ୍ ଏଜ୍ରେ ଲୋକମାନଙ୍କର ବା ପିଲାମାନଙ୍କର ଯେଉଁ ମୁଣ୍ଡ ଚୁଟି ପାଚି ଯାଉଛି, ଲୌହ ଅଭାବରୁ କ୍ୟାଲସିୟମ ଯେଉଁ ପାଚି ଯାଉଛି, ତାହା ମଧ୍ୟ ଦୂରୀଭୂତ ହୋଇଥାଏ। ଯଦି ଗୋଟେ ସୁସ୍ଥ ବ୍ୟକ୍ତି କିମ୍ବା ରୋଗୀ ବ୍ୟକ୍ତି ନିୟମିତ ରୂପେ ଅଁଳା ସେବନ କରେ, ତା'ର କୌଣସି ପ୍ରକାର ପ୍ରୋବ୍ଲେମ୍ ରହେ ନାହିଁ। ଅଁଳାର ପୌଷ୍ଟିକ ତତ୍ତ୍ୱ ରହିଥିବାରୁ ଗୋଟେ ବୃଦ୍ଧ ଯନ୍ତ୍ରର ସମସ୍ୟାକୁ ଦୂରେଇ ଦିଏ। ଅଁଳାରେ ସେ ଏମିତି ଏକ ମାଙ୍ଗାନିଜ୍ ରହିଛି ଯେଉଁଗୁଡ଼ି ତା'ର ୟଙ୍ଗନେସ୍ଟାକୁ ବଢ଼େଇ ଦିଏ, ଯାହାର ପିଲା ହେବାରେ ବା ପୋଲିଓ ହୁଏ ବା ପିଲା ସନ୍ତାନ ହେବାରେ ବଧିରତା ରହିଥାଏ କିମ୍ବା ପୋଲିଓ ସନ୍ତାନ ଜନ୍ମ ନୁହନ୍ତି। ଯଦି ସେ ଗୋଟେ ବ୍ୟକ୍ତି ଅଁଳା ନିୟମିତ ସେବନ କରିବ, ତା'ର ପିଲାର କୌଣସି ପ୍ରଭାବ ପଡ଼େ ନାହିଁ। ଅଁଳାରେ ବହୁତ ପ୍ରକାର ଗୁଣ ରହିଛି ଯାହାଫଳରେ ତାକୁ କଣ୍ଟିନ୍ୟୁ କରେ। ଏବେ ଦେଖୁଥିବେ କମ୍ ଏଜ୍ରେ ସାଇଟିକା ପ୍ରୋବ୍ଲେମ୍ ବାହାରୁଛି, ନର୍ଭ ପ୍ରୋବ୍ଲେମ୍ ବାହାରୁଛି, ସେ ବି ହୋଇନଥାଏ। ଅଁଳା ସାଧାରଣତଃ ଦୁଇ ପ୍ରକାର, ଗୋଟେ ହେଉଛି ବାଡ଼ି ଅଁଳା, ଦେଶୀ ଅଁଳା। ଘର ପାଖରେ ମାନେ ଯେଉଁ ଅଁଳା ଗୋଟେ ସ୍ୱତ ଗଛ ସୃଷ୍ଟି ହୋଇଥାଏ ତାକୁ କହନ୍ତି ବାଡ଼ି ଅଁଳା କହନ୍ତି, ଏବଂ ଅଁଳା ଯେଉଁ ଚାଷ କରାଯାଏ ତାକୁ ଦେଶୀ ଅଁଳା କହନ୍ତି। ଅଁଳା ମଧ୍ୟରେ ବଜାରରେ ଯେଉଁ ସବୁ ଅଁଳା ବିକ୍ରି ହେଉଛି ତାକୁ ମଧ୍ୟ ତୁମେ ପ୍ରତିଦିନ କିଛି ମାତ୍ରା କିଣିକରି ତାକୁ ରସ ବାହାର କରି ସେବନ କରିପାରିବ। ତା'ର ସେବନ ବିଧି ହେଉଛି ପ୍ରତିଦିନ ତୁମେ 30ରୁ 50 ml ପର୍ଯ୍ୟନ୍ତ ରସ ପାନ କରିପାରିବ, ତାଠୁ ଅତ୍ୟଧିକ ନୁହେଁ, ଯେଉଁଟାକି କିଡ଼ନି ଉପରେ ଆଫେକ୍ଟ ପଡ଼ିଥାଏ। ଯେଉଁଟି ଗୋଟେ ଲୋକର ମୂତ୍ର ପ୍ରୋବ୍ଲେମ୍ ରହୁଛି, ମୂତ୍ର ଯନ୍ତ୍ର ରୋଗ ରହୁଛି, ଯଦି ନିୟମିତ ରୂପେ ସେ ଅଁଳା ସେବନ କରିବ 15 ଦିନ ଭିତରେ ସେ ସମସ୍ୟାଠୁ ଦୂରେଇ ରହିବ। ମୁଁ ଏତିକି ଅନୁରୋଧ କରିବି ଯେଉଁମାନଙ୍କ ପାଖରେ ଗଛ ଥିବ, ଅଁଳା ଗଛ ଥିବ, ତା'ର ପ୍ରତିରୋପଣ କରନ୍ତୁ, ତା'ର ସୁରକ୍ଷା ନିଅନ୍ତୁ, ଏବଂ ଅନ୍ୟମାନଙ୍କୁ ବି ପ୍ରୋତ୍ସାହନ ଦିଅନ୍ତୁ କି ସେମାନେ ନିୟମିତ ରୂପେ ଅଁଳା କୋଳି ସେବନ କରିବେ। ଅଁଳା କୋଳି ଯଦି ବି ପଚିଯାଉଛି ତାକୁ ବି ଫୋପାଡ଼ନ୍ତୁନି, ତାକୁ ବି ଖରାରେ ଶୁଖେଇ ସେଥିରୁ ବି ମଧ୍ୟ ତା'ର ବେନିଫିଟ୍ ବି ପାଇପାରିବେ। ମେଡ଼ିସିନର ଯେଉଁ ଔଷଧୀୟ ବେନିଫିଟ୍ ଅଛି ତାକୁ ପାଇପାରିବେ। ଯଦି ତୁମେ ନିୟମିତ ରୂପେ ଅଁଳା ସେବନ କରିବ, ତେବେ ତୁମ ବଡ଼ିରେ ଯେଉଁ କୃମି ଜାତ ହୋଇଥାଏ ସେ କୃମି କେବେ ହେବ ନାହିଁ। କମ୍ ବୟସରେ ଯେଉଁମାନଙ୍କର ଦାନ୍ତ ପଡ଼ିଯାଉଛି, କମ୍ ବୟସରେ ଯେଉଁମାନେ ପାଇରିଆ ପ୍ରୋବ୍ଲେମ୍ ରହୁଛି, କମ୍ ଏଜ୍ରେ ଯେଉଁମାନଙ୍କର ଦାନ୍ତର ହଲିଉଛି, ବିହଡ଼ା ହେଉଛି, ଯଦି କଣ୍ଟିନ୍ୟୁ ଅଁଳା କୋଳି କଣ୍ଟିନ୍ୟୁ କରିବେ ସେ ସମସ୍ୟାକୁ ବି ଦୂରେଇ ରହିବେ।